हाय फ्रेंड्स नमस्कार केमता अच्छा समस्ते आम भल अच्छू आशा करूचे माँ समलिंग कृपा आपण मैंने भी समस्ते बहुत भल थे बहुत बहुत स्वागत आपण मैं समस्त को आम चैनल ईशान ईशिका ओडिशा ब्लॉग रे आओ देखो नेटा आम मंदिर आसपार तक मुझे आपको भिड दे तापर यहाँ आम मंदिर आसीगलु आ मंदिर मानने सैड्रे गोटे होटेल टेला आगे समस्त को बहुत जोर भोक लगी छुआ मैंने बहुत भोके होते न तो भावनु आगु छुआ मैंने कहना बड़ मैंने समस्ते आम भोके बार बजे खाई बाहरी छूँ बोले सन्ध्या पाँच साढ़े पाँच होता तो भोके हे गाधी गाधी समस्ते भोके बोले आगे बोलो कि माँ को पचे पचे दर्शन कर माँ आगे खाना खाऊनी बुआ बोल कि समस्ते यहाँ बसी छूँ होटेल देख खाइबार लगे आउ बरा सिंगड़ा काण काण खाइलु बोक मत टे भी भल ना लग्ला किसी भल ना लग्ला नास्तार के बरा टी भल लगुला कौन तो बराटा गरम गरम थी टी भल लगुला आईटे तो माही के पचरा थी कण खाइब कहीक आही ने पैन बहुत डोरू था सेनो बिल्कुल भी सी बीच भल से एंजय कर पार्ला कौन तो डोरी डरिकी तर आम नास्ता नुस्ती करा पल आसलु मंदिर चलो मंदिर साइड साइड रे आपण मैंने तो देखी बहुत सारा वीडियो रे समस्त जेन माने भी चंद्रासनी आस तो मुझे वीडियो बनाला दिन फास्ट आमे चालू छु यहां पे माप जाऊ करते जाऊ बस पड़ी क्या करबे कह चलो सब आड़े देखमा टिके भीतर के गले तो माँ को दर्शन करवा लगे सेना भिड करवा लगे एलाउन न कि फोटो भी उठावा लगे एलाउन न बाकी आम किसी न भल से फोटो भी ना उठे कि भल से भिड भी टी कर पार्लिमी टिके टिके इन जहाँ भिड देखे कहून तो फेर आमको कण कि राति तनुघर को छाड़ी घर के रिटर्न आसबार था बोल कर आम सबुन हरबरे तरबरे कि मानने जा करूनु देख चंद्रासिनी रही कारुकला मानने जे माने सब बनाही सब जिन माने बहुत सुंदर लगसी आईटा नहीं क्या मुझ मोर मेरेज आगु मुझ चंद्रासिनी मेरेज आगु भी दुई तीन थर जाइली मेरेज पर भी मुझे बहुत थर गली न कि वीडियो बनाला भितर बोध नहीं जाइए न जाइए तो देखे थी आपण मानक तो यहाँ क्या कर आमर कण कि जी खराब हो गल बर्षे तक आम कहीं नहीं जाऊ मंदिर मंदिर है बोल कि मुझे कहीं मंदिर नहीं जाऊँ एथर जीमा मंदिर मानक जीमा सब पूजा पाठ भी चलवा सब करमा तो यहाँ समस्त हालत खराब हो जाइना मुँह मैंने पूरा ना कहून खरारे जेन अवस्था दिशी थी समस्त जे आता ही न पूरा समस्ते चली चलिकिना पर बसी पड़ा देख तो यहाँ सब जिनस बनीचे बहुत सुंदर लग्सी आ बहुत भल लग्सी माँ को दर्शन कले शांति लग्सी जिनसे भी आप मंदिर जाऊन ना मानने पूरा शांति लग जासी तो आम जिते बड़े पहुँचल सेन से बेलि दर्शन घायबाग बंद होता टी बाकी दस पंद्रह मिनट इट सियाड़ आम टे बुलाबूली करूँ तापर खुली दे फेर गलु दर्शन कलु तो कंटिन्यू करूँ वीडियो वीडियो भल लगे प्लीज वीडियोटा लाइक टी करवाटा नहीं भूलबे शेयर भी करदे कृष्णा रे चल चल आम अटकू ना आज जाए तनु आने अटकू
ତ ଆମେ ଆଇଲୁ, ଟାଇମ୍ ହେଇଗଲାନ, ସାତ ଉପରେ ହେଲାନ, ଆମେ ଇହାଦେ ଯାଏସୁଁ ଆଉ ନେ ଅଟକୁନ, ଯାଉନ୍ ଯାଉନ୍ ଫେର୍ ଆମକୁ ଆହୁରି ଘଣ୍ଟାଟେ ଲାଗ୍ବା ତାହେଲେ। ଯିବୁ କାମ କ୍ରିଷ୍ଣା ଟାଟା କରୁଛେ ଦେ। ଆମେ ବାହାରିକିରି ପଲେଇ ଆସିଲୁ, ବାହାରିକିରି ଆସିଲା ବେଳକି ଆମକୁ ସାଢ଼େ ଛଅ କି ସାତ କି କେତେ ଏନ୍ତା ନାଇଁ ସାଢ଼େ ସାତ ହେଇଯାଇଥିଲା ନ। ଘରକେ ଆସୁ ଆସୁ ଆମକୁ ସାଢ଼େ ଆଠ ନଅ ବାଜିଗଲା। ତ ଆସିକିରି ମୁଇଁ ନେଇକା ଭିଡ଼ିଓଟା ପୁରା ଛୁଟିଆଟେ ଥିଲା, ତ ଗୋଟେ ରେସିପିଟେ କନେଇଥିଲି ନେକ୍ସଟ ଦିନ କୁହନ୍ତୁ ଏଇଟା, ତ ଭାବିଲି ରେସିପିଟା ଏଇଠି ଆଡ଼୍ କରିଦେସି ବୋଲିକିନା। ତ ଆଜିର ରେସିପିଟା ମୁଇଁ ବନଉଛେ ବ୍ରେଡ଼୍ରେ, ଯେନ୍ଟାକି ଆମର ରହିଯାଇଛି ସେ ବ୍ରେଡ଼୍ ନେଇକେ ସେହି ବ୍ରେଡ଼୍ରେ ବନାମା। ବହୁତ ହି ଟେଷ୍ଟି ଆଉ ବହୁତ ହି ୟମି ପୁରା ଡିଶ୍ଟି, ଏଇଟା ବହୁତ ଭଲ ଲାଗ୍ସି ଆଉ ଛୁଆ ବଡ଼ ଯାକ ସମସ୍ତେ ପସନ୍ଦ କରିବେ। ତ ବନାବାରଟା ଥରେ ନେଇକେ ବିଲକୁଲ ବି ନାଇଁ ଭୁଲବେ। ତ ମୁଇଁ ଦେଖୁନ୍ ବ୍ରେଡ଼୍ ସବୁକେ କୁରକୁଟି କରିଦେଲି ଟିକେ, ତାପରେ ପିଆଜକେ କୁରକୁଟି କରି କାଟିଥିଲି, ସିଝାଲା ଆଲୁ ଦୁଇଟା ଦେଇଦେଲି, ଆଉ ଏଇଟା ମୁଇଁ ଦେଲି କ୍ୟାପ୍ସିକମ୍ ମାନେ ସିମଲା ମିର୍ଚା। ଆପଣମାନଙ୍କର ପାଖେ ଯଦି ମଟର ଚନା ଅଛେ ତ ଆପଣମାନେ ଏଠି ମଟର ଚନା ଗୋଟେ ଗୋଟେ ପକାବେ, ବହୁତ ଟେଷ୍ଟି ଲାଗ୍ସି। ତ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା, ତାପରେ ଆମେ ଦେଇଦେଉଛେ ଏନ ଧନିଆ ପାଉଡ଼ର ଟିକେ, ଆଉ ତାପରେ ଆମ ଏହା ଦିନେ ଆମେ ଜିରା ପାଉଡ଼ର ନେଇ ଦେଇକି ଦେଇ ବାଟଲା ମସଲା ଥିଲା ମାନେ ଅଦା ଲେସୁନ ପିଆଜ ପିଆଜ ତ ନାଇଁ, ଅଦା ଲେସୁନ ଆଉ ଜିରାର ପେଷ୍ଟ ବାଟଲାଟା ଏଇଟା ଥିଲା, ତ ମୁଇଁ ସେ ମସଲା ଟିକେ ଦେଇଦେଲି। ଆଉ ଇନ ମୁଇଁ ନେଇ କେଁ ଗୋଟେ ଭୁଲ କଲି, ମେନ୍ ଜିନିଷଟା ଆଇଥିର ଫେର ସେଟାକି ମୁଇଁ ଭୁଲି ଯାଇଛେ, ଆଉ ସେଟା କାଣ ଯେ ଆପଣମାନେ ପରେ ଦେଖିବେ। ତ କଞ୍ଚା ମିର୍ଚା ମୁଇଁ ଇନ କୁରକୁଟି କରି କାଟିକିରି ବି ତିନି ଚାରିଟା ଦେଇଦେଇଛେ, କଞ୍ଚା ମିର୍ଚା ଦେଲେ ତାର ଫ୍ଲେଭର ଟେଷ୍ଟଟା ବହୁତ ବଢ଼ିଆ ଆସି। ତ ଦେଖୁନ୍ ମୁଇଁ ଭଲସେ ପୁରା ବଢ଼ିଆ ସେ ଏଠି ବିଲକୁଲ ବି ପାନ୍ ନାଇଁ ଦେବି, ପାନ୍ ଦେବାର ଭୁଲ ନାଇଁ କରିବେ, ଏମିତି ଏଇଟା ଆଲୁ ସିଝାଲା ଆଲୁ ସାଙ୍ଗେ ମସ୍ତ ପୁରା ମିଶି ଯାଇସି। ତ ମୁଇଁ ଏଇଟା ତେଲ ହାତ ନାଇଁ ହି ପାନ୍ ହାତ ହେଇଛେ, ଇହାଦେ ଆମେ ଆମର ମାନେ ଯେନ୍ତାକି ଆମେ ଛାନ୍ମା ତାର ସେପ୍ ଦେମା, କଟଲେଟ୍ର ସେପ୍ ବି ଆପଣମାନେ ଦେଇପାରିବେ। ତ ମୁଇଁ ଏଇଟା ନେଇକା ଦେଖୁନ୍ ଏନ୍ତା ଏଇଟା ଟିକିର ସେପ୍ ଦେଇକିରି ବନଉଛେ। ତ ସବୁ ଟିକି ଲେଖେନ୍ କରିସାରିଥିଲି ନ, ତାପରେ ମୋର ସବୁ ନେଇ କରିସାରିଥିଲି, ଅଧା କରିସାରିଥିଲି ନ, ଆଉ ତାପରେ ମୋର ମନେ ପଡ଼ିଲା କି ବାପରେ ମୁଇଁ ମେନ୍ ଜିନିଷଟା ଏଇଠି ଭୁଲି ଯାଇଛେ, ଯେନ୍ଟାକି ତାର ଟେଷ୍ଟଟା ପୁରା ଦୁଇଗୁଣା କରିଦେସି ମାନେ ବେଶୀ ବଢ଼େଇ ଦେସି। ତ ସେ ଜିନିଷଟା କାଣ ଆମେ ବତେଇ ଦେଉଛେ, ସେ ଜିନିଷଟା ହେଉଛି ଧନିଆ ପତର। ହଁ ଠିକ୍ ବୁଝିଲେ ଆପଣମାନେ, ପୁରା ଧନିଆ ପତର ନେଇକି ବନେଇ ଟିକେ ଏଇଠି ଦେଇଦେବେ, ଫ୍ରେଶ୍ ଧନିଆ ପତର ଅଛି କି ନାଇଁ ଯେନ୍ଟା ବି ଥାଉ। ତ ଧନିଆ ପତରକେ ବିଲକୁଲ ବି ସ୍କିପ୍ ନାଇଁ କରିବେ, ଧନିଆ ପତର ଦ୍ୱାରା ତା ଟେଷ୍ଟଟା ବହୁତ ବଢ଼ିଆ ବଢ଼ିଯାଏସି। ଆଉ ଧନିଆ ପତର ଆଉ ଆପଣମାନେ ଚାହିଁଲେ ଲେସିଙ୍ଗା ପତର ବି କୁରକୁଟି କରି କାଟିକିରି ଦେଇପାରିବେ, ବାକି ମୁଁ ଧନିଆ ପତର ଖାଲି ଦେଇଥିଲି, ଲେସିଙ୍ଗା ପତର ନାଇଁ ଦିଏ। ତ ଦେଖୁନ୍ ମୁଁ ସାଧା ଦୁଇଟା ସିଆଡ଼େ ପକେଇ ଦେଇଥିଲି ନ ବି, ଆଉ ତାପରେ ଏଇଟା ସୋର୍ କଲି କି ସବୁକେ ଫେର୍ ଥରେ ମିଶାଲି, ଆଉ ଏଇଟା ଫେର୍ ଧନିଆ ପତରକେ କୁରକୁଟି କରି କାଟିକିରି ଏଇଟା ମୁଇଁ ଏଥିରେ ନ ଦେଇଦେଉଛେ, ଆଉ ଭଲସେ ଏଇଟାକେ ଫେର୍ ଥରେ ଚକଟି ଦେମି, ଆଉ ଏଟାକେ କର୍ମି ମାନେ ମିକ୍ସ କରିଦେଉଛେ, ଆଉ ତାପରେ ଦେଉଛେଁ ଧନିଆ ପତର। ଦେଖୁନ୍ ପୁରା ସର୍ଟ ସର୍ଟ ଟାଇପ୍ର ଧନିଆ ପତର ଦେଇଛେଁ, ତାକି ଧନିଆ ପତରର ଫ୍ଲେଭର୍ଟା ନେଇକି ଏଇଠି ବହୁତ ବଢ଼ିଆ ଆସି। ଆଉ ଆଉ ଏଥିରେ ନେଇକି ଆପଣମାନେ ଚାହିଁଲେ ଗୋଟେ ଗୋଟେ ଗୋଟା ଜିରା ବି ଦେଇପାରିବେ, କିନ୍ତୁ ମୋର ଛୁଆମାନେ ଟିକେ ଗୋଟା ଜିରାକେ ପସନ୍ଦ ନେଇ କରନ୍, ଏଥିରେ ମୁଇଁ ଗୋଟା ଜିରାକେ ସ୍କିପ୍ କରିଦେଇଛେଁ, ଯେନ୍ ଛୁଆମାନେ ନେଖାନ୍ ନେଇଦେଲେ ବି ଚଲ୍ବା। ଏଇ ଜିନିଷଟା ନେଇକେ ଗରମ ଗରମ ସାଙ୍ଗେ ସାଙ୍ଗେ କରିବେ, ପୁରା ଝଟପଟ ବନେଇଯାଏସି ଏଇଟା, ପାଞ୍ଚ ମିନିଟ୍ ଭିତରେ ଖାଲି ସିଝାଲା ଆଲୁ ଟିକେ ଥିବାର କଥା ଘରେ, ମାନେ ଯଦି ସାଙ୍ଗେ ସାଙ୍ଗେ ବନାବାଲି ଚାହୁଁଛନ୍ ନହେଲେ, ତ ଆଉ ଯଦି ହର୍ବ ନାଇଁନ ସେ ଆଲୁ ଯୋଡ଼େ ସିଝେଇବି ଦେଇକିରି କରିପାରିବେ। ଯଦି ବ୍ରେଡ଼୍ ଅଛି ବାସି ରହିଯାଇଛି, ବ୍ରେଡ଼୍ ଛୁଆମାନେ ନାଇଁ ଖାଇବାର, ତ ଭାବୁଥିବେ ଆପଣମାନେ କାଣା କର୍ମି ଏଇଟାକେ ବୋଲିକିନା, ତ ଏଇଟା ହେଉଛି ତାର ମଜାଦାର ନାସ୍ତା ପୁରା ବ୍ରେଡ଼୍ର। ଏଇଟା ସ୍ନାକ୍ସ ହିସାବରେ ଆପଣମାନେ ଇଭିନିଂରେ ବି ଛୁଆମାନଙ୍କୁ ମସ୍ତ ଦେଇପାରିବେ, ଏଇଟା ମୁଁ ଇଭିନିଂ ଟାଇମ୍ରେ କରିଥିଲି। ଦେଖୁନ୍ ଭଲ ଲାଗିଲା ନା ରେସିପିଟା, ଭଲ ଲାଗିଲା ତ ସିଓର ଥରେ ଟ୍ରାଏ କରିବେ, ଆଉ ଯଦି ଟ୍ରାଏ କରିଛନ୍ ମୋତେ କମେଣ୍ଟ କରିକିରି ସିଓର ବତାବେ, କି ଅଲଗା ଟାଇପ୍ର ବି ଯଦି ବନେଇଛନ୍ ସେଟା ବି ମୋତେ କମେଣ୍ଟ କରିକିରି ବତାବି। ବ୍ରେଡ଼୍ର ନେଇକି ବହୁତ ସାରା ରେସିପି ଅଛେ, ମୁଇଁ ଆଗେ ଆଗେ ଆହୁରି ବି ବଢ଼ିଆ ବଢ଼ିଆ ରେସିପି ଥର ଟ୍ରାଏ କରମି ନେଇକିରି ଆସିବାର ଲାଗି ଆପଣମାନଙ୍କ ନିକେ। ମୁଇଁ ଏଇଟା ଖରା ଗରମ ଲାଗି ଟିକେ ବନେଇ ନେପାର, ଛୁଆମାନେ ଛୁଟି ଥିଲେ ଘରେ ବି ଥିଲେ, ତ ସ୍କୁଲ ଖୁଲୁ ତାପରେ ଫୁର୍ସତ ଟିକେ ହେଲେ ନେଇକି ଧୀରେ ଧୀରେ ଦିନେ ଦିନେ ଆପଣମାନଙ୍କ ନିକେ ବଢ଼ିଆ ବଢ଼ିଆ ରେସିପି ନେଇକିରି ଆସମି। ତ ଏଇଟାକେ ଭଲସେ ମୁଇଁ ଲାଲ ଲାଲ କରି ଛାଣିଦେଲି। ତ ଏତିକି ଥିଲା ଆଜିର ଭିଡ଼ିଓ, ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିଥିବା, ଯଦି ଭଲ ଲାଗିଲା ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ଟେ କରିଦେବେ। ତ ଫେର୍ ଭିଡ଼ିଓ ମୁଁ ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ ସେତିକି ବେଳେ ରହିଲି, ବାଏ ବାଏ।